मस्त लगे पूरा देखिज देखिज ये लोकेशन देखिज कि जो थोड़े छाड़ हेलो पहुँचू पहुँचू 10 पाखापाखि होचु हाँ एकदम रास्ता बाहर आम जाऊँ रास्ता बाहर थ ଆମ ମହିଳାରେ କେତେ ଦୂର ଲାଗେ କେତେ ବାଟ ହବ ସ୍ୱାଗୀ ୱାଟରଫଲ୍ ଏଇଟା ହେଉଛି ବଢ଼ିଆ ଜାଗାଟା
ସାଇନ୍ସ ବାଟ ଗଲେ ଅଣ୍ଟିକା ଦେଇକିନା ଆମେ ଆମ ଘରକୁ ଯାଇପାରିବା ଘର ପଳେଇବା ଅଣ୍ଟିକା ଦେଇକି ହଁ ଜାମୁନା ନାହିଁ ଏଇ ବାଟ ଅଣ୍ଟିକା ଦେଇକି ଅଧିକ ବାଟ ହବ ନା କମ ବାଟ ହବ? ସେ ଜାଣେ ମୁଁ ଜାଣିଛି ହେଲା ଜାଗାଟା ପୁରା ଜଙ୍ଗଲ ବଢ଼ିଆ ଜାଗାଟା ସୁବିଧା ନା ରାଗ ଲାଗେ ଖାଇଲିନି ମୋ ଚାଲୁ କହିଛି এটা খালি এনএস রোড হয়ে যাও বহুত দূর আছে না ଯାଇପାରିବ କି ନାହିଁ ଲାଗୁଛି ତମେ ଚାଖି ନାଇଁ ବସିବ ପକେଇ ଦେଇ ଜାଣିଛ ନା ଚାଖି ଦେବ ତମେ ଚାଖି ଦେଉଛି କଥା ନାଇଁ କହ ହଁ ଯେଉଁ ଭଲ ଘର ପଡ଼ିଯିବା ରାସ୍ତାଟା ପୁରା ଖରାପ ଗଲେ ଗାଡ଼ି ଧୋଇବ ତମେ ଗାଡ଼ି ଧୋଇବ ମୁଇଁ ଗାଡ଼ି ଚଲେଇଲେ ଗଲେ ଗାଡ଼ି ଧୋଇବ ତମେ ଗଲେ ଧୋଇବ ଗାଡ଼ି ଦେବ
ଶିବୁ ଗୋଟେ ମାଛ ଯୋଡ଼େ କରିଦିଅ ଶିବୁ କ'ଣ କରୁଛୁ ରେ ଶିବୁ ଦୁଇଟା ଟିକେ ଖା ଧୀରେ ଶିବୁ